ଆଜି ଏକ ତୀର୍ଥସ୍ଥାନକୁ ଆମେ ବୁଲି ଆସିଛୁ, ଚନ୍ଦ୍ରଶେଖରପୁରରେ ଅବସ୍ଥିତ ପ୍ରସିଦ୍ଧ ହନୁମାନ ମନ୍ଦିର। ଚାଲନ୍ତୁ ଆମ ସହିତ ହନୁମାନ ମନ୍ଦିରର କିଛିଟା ଦୃଶ୍ୟ ଦେଖି ଆସିବା। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର ଆମକୁ ଆଗକୁ ଯିବା ପାଇଁ ସୁଯୋଗ ଦେଉଛି। ଆଶା କରୁଛି ଆପଣଙ୍କ ପରିବାର ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ, ନିହାତି ସେୟାର କରିବେ, ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ଜାଗା ହିଁ ଆପଣମାନଙ୍କୁ ଆମେ ଦେଖିବାକୁ ଚାହୁଁଛୁ।